ଓମ୍ ସାଇରାମ। ଆପଣଙ୍କୁ କିଏ ହରାଇବା ପାଇଁ ଚାହୁଁଥିବ, ଆପଣଙ୍କୁ କିଏ ଦୁଃଖରେ ରଖିବା ପାଇଁ ଚାହୁଁଥିବ, ଆପଣଙ୍କୁ କିଏ ବିପଦରେ ପକାଇବା ପାଇଁ ଚାହୁଁଥିବ, କି ଆପଣଙ୍କ ପଛରେ କିଏ ଗପୁଥିବ, କି ଆପଣଙ୍କୁ କିଏ ଆଗକୁ ବଢ଼ିବା ପାଇଁ ଦେଉନଥିବ, ହୁଏତ ସେଇଟା ତା'ର ଅହଙ୍କାର ଅଟେ। କିନ୍ତୁ ଆପଣ କାହାର ଭଲ କଥା ଚିନ୍ତା କରୁଥିବେ, ଆପଣ କାହାକୁ ଖୁସିରେ ରଖିବା କଥା ଚିନ୍ତା କରୁଥିବେ, ଆପଣ କାହାର ମଙ୍ଗଳ କଥା ଚିନ୍ତା କରୁଥିବେ, ସେଇଟା ଆପଣଙ୍କର ସଂସ୍କାର ଅଟେ। ତେଣୁ ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଗପଟି କହିବି। ଗୋଟେ ଗାଁରେ ଗୋଟେ ଛୋଟ ପିଲାଟି ଥିଲା। ତାକୁ ଜଣେ ଜ୍ଞାନୀ ବ୍ୟକ୍ତି ଆସି ପଚାରିଲେ, କାଉର ରଙ୍ଗ କ'ଣ? ସେ ପିଲାଟି ଉତ୍ତର ଦେଲା, କାଉର ରଙ୍ଗ ହେଉଛି ମାଟିଆ। ଜ୍ଞାନୀ ବ୍ୟକ୍ତି ଜଣକ ରାଗିଯାଇ ତାକୁ କହିଲେ, ମୂର୍ଖ, ଅପାଠୁଆ, କାଉର ରଙ୍ଗ ହେଉଛି କଳା। ସେ ପିଲାଟି ହୁଏତ ଆଗରୁ ଜାଣିନଥିଲା କାଉର ରଙ୍ଗ କଳା। ସେ କହିଲା ମାଟିଆ। ସେ ଜିଦିରେ ଅଟଳ ରହିଲା, କହିଲା ନାହିଁ, କାଉର ରଙ୍ଗ ମାଟିଆ। ଏ ଜ୍ଞାନୀ ବ୍ୟକ୍ତି ଜଣକ ତାକୁ ବୁଝାଇବା ପରିବର୍ତ୍ତେ ତା ସହିତ ଯୁକ୍ତି ତର୍କ କରିବା ଆରମ୍ଭ କରିଦେଲେ। ତାକୁ କହିଲେ, ଚାଲ ଗ୍ରାମର ଜଣେ ମୁଖିଆ ପାଖକୁ ଯିବା, ତାଙ୍କୁ ପଚାରିବା କାଉର ରଙ୍ଗ କ'ଣ। ସେ ଯଦି ସଠିକ୍ ଉତ୍ତର ଦିଅନ୍ତି କାଉର ରଙ୍ଗ କଳା, ତାହେଲେ ମୁଁ ତୋ ପିଠିରେ 5ଟି ବିଧା ଦେବି। ପିଲାଟି କହିଲା, ଚାଲ ଯିବା। ତେଣୁ ଦୁଇ ଜଣ ଯାକ ଗ୍ରାମର ମୁଖିଆ ପାଖକୁ ଗଲେ। ଜ୍ଞାନୀ ବ୍ୟକ୍ତି ଜଣକୁ ଦେଖି ଗ୍ରାମର ମୁଖିଆ ଜଣକ ପଚାରିଲେ, ଆଜ୍ଞା, ଆପଣ ଏଠି? ଜ୍ଞାନୀ ବ୍ୟକ୍ତି ଜଣକ ଉତ୍ତର ଦେଲେ, ଆଜ୍ଞା, ଏ ମୂର୍ଖ ପିଲାଟି କହୁଛି କାଉର ରଙ୍ଗ ମାଟିଆ। ଆପଣ ସଠିକ୍ ଉତ୍ତର ଦିଅନ୍ତୁ, ମୁଁ ୟା ପିଠିରେ 5ଟି ବିଧା ଏଠି ଦେବି। ମୁଖିଆ ଆଶ୍ଚର୍ଯ୍ୟ ହୋଇ ଉଠିଲେ, ହତବାକ ହୋଇ ଉଠିଲେ। କହିଲେ, ଏ ଜ୍ଞାନୀ ବ୍ୟକ୍ତି ଜଣକ ହୋଇ ଆଜି ନିଜର ଜ୍ଞାନକୁ ହରାଇ, ନିଜର ବୁଦ୍ଧିକୁ ହରାଇ ଅହଙ୍କାରୀ ହୋଇ ଉଠିଛନ୍ତି। ଅହମ୍ ଭାବ ଆଙ୍କ ମନରେ ପଳେଇ ଆସିଛି, ମୁଁ ଏକା ଜ୍ଞାନୀ। ତେଣୁ ସେ ଛୋଟ ପିଲାଟି ସହିତ ମଧ୍ୟ ଯୁକ୍ତିତର୍କ କରୁଛନ୍ତି। ତେଣୁ ଏ ଛୋଟ ପିଲାଟି ଜାଗାରେ ଆଙ୍କ ପିଠିରେ 5ଟି ବିଧା ଦରକାର। ତେଣୁ ଆଜ୍ଞା, ଦୁନିଆରେ ଦୁଇଟି ବ୍ୟକ୍ତି ଠାରୁ ଦୂରେଇ ରହିବେ। ଗୋଟେ ହେଉଛି ବିଜି ରହୁଥିବା ବ୍ୟକ୍ତି, ଆଉ ଜଣେ ହେଉଛି ଅହଙ୍କାରୀ ବ୍ୟକ୍ତି। ଯିଏ ବିଜି ରହୁଥିବ, ସେ ଆପଣଙ୍କୁ ତା ଇଚ୍ଛା ଅନୁସାରେ ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ସମୟ ଦେବ। କିନ୍ତୁ ଯିଏ ଅହଙ୍କାରୀ ହୋଇଥିବ, ସିଏ ତା ସ୍ୱାର୍ଥ ଅନୁସାରେ ଆପଣଙ୍କ ସହିତ କଥା ହେବ। ତେଣୁ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋତେ ଆଶୀର୍ବାଦ ଦେବେ। ଏମିତି ନୂଆ ନୂଆ କଥା ମୁଁ ଆପଣଙ୍କ ପାଖରେ ନେଇ ଆସୁଥିବି। ମୁଁ ଆପଣଙ୍କର ପ୍ରିୟ ନିଶିକାନ୍ତ। ଜୟ ଜଗନ୍ନାଥ।